ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଉଛି ବୋଲି ଆମକୁ ଅନେକ ପ୍ରମାଣ ମିଳିସାରିଲାଣି। ଏବେ ମାଳିକାର କଥାକୁ ଆପଣମାନଙ୍କ ଆଗରେ ଆଲୋଚନା କରିବାର ଅର୍ଥ, ମହାପୁରୁଷ ଲେଖିଥିଲେ ସେବେ, ସତ୍ୟ ହେଉଛି ଏବେ। ଆମ ପଞ୍ଚସଖା ମାନେ କେତେ ଆଗତ ଦ୍ରଷ୍ଟା ଥିଲେ, ଆଉ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ଯାହା ଲେଖିଥିଲେ ତାହା ସତ୍ୟ ହେଉଛି, ସେ କଥାକୁ ଆମେମାନେ ଆଲୋଚନା କରିବା। ମହାପୁରୁଷ ଲେଖିଥିଲେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହେବ। ମହାପୁରୁଷ ଲେଖିଥିଲେ, କହିଲେ, ବୃଦ୍ଧ ଯୁବତୀ ଯେ ରତି ସୁଖ ମିଳେ, ଅକର୍ମେ ହୋଇବେ ମେଳ। କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳ। ମହାପୁରୁଷ ଲେଖିଲେ, କହିଲେ, କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳ। ବୃଦ୍ଧ ଯୁବତୀ ଯେ ରତି ସୁଖ ମିଳେ, ଅକର୍ମେ ହୋଇବେ ମେଳ। ଭକ୍ତବନ୍ଧୁ, ଏମିତି ସମୟ ଆସିବ, ଦେଶ ଦୁନିଆ ଭିତରେ କାମ ଶକ୍ତି ପ୍ରବଳ ହେବ। ଟୋକାମାନେ ଥିବେ, ବୃଦ୍ଧମାନେ ବିବାହ କରିବାକୁ ଇଚ୍ଛା କରିବେ। ପୁଅ ଥିବ, ବାପ କହିବ ମୋର ବିବାହ ଆଗ ହେବା ଦରକାର। ଆଉ ଯଦି ମା ମରିଯାଇଥିବ, ତାପରେ ଆଗ ପୁଅକୁ ବିବାହ କରିବା ପରିବର୍ତ୍ତେ ପୁଅ, ବଡ଼ ପୁଅ ଘରେ ବସିଥିବ, ବାପା କହିବ ମୋର ବିବାହ ଆଗ ହେବା ଦରକାର। ଅର୍ଥାତ୍ ଶ୍ୱଶୁର ବୋହୂକୁ ମଧ୍ୟ କୁଦୃଷ୍ଟି ପକାଇବା ପାଇଁ ମଧ୍ୟ ପଛେଇବ ନାହିଁ ଖାଲି ସେ। କାହିଁକିନା ବୃଦ୍ଧମାନଙ୍କର କାମ ଶକ୍ତି ପ୍ରବଳ ହେବ, ବୃଦ୍ଧାମାନଙ୍କର କାମ ଶକ୍ତି ପ୍ରବଳ ହେବ ବୋଲି ଏ କଥା ମହାପୁରୁଷ କହୁଛନ୍ତି ବା ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ମାଳିକାର ଗ୍ରନ୍ଥ ଚକଡ଼ା ମଢ଼ାଣରେ। ଏ କଥା ଆମେ କହୁନୁ ବିଲକୁଲ। ଭକ୍ତବନ୍ଧୁ, ଟୋକା ଥିବେ, ବୁଢ଼ା କରିବେ ବିବାହ। ଲେଖି ରଖନ୍ତୁ, ଏ ଘଟଣା ଆଗକୁ ଭବିଷ୍ୟତରେ ଘଟିବ। ଏବେ ମଧ୍ୟ ସତ୍ୟ ହୋଇଛି ମାଳିକା। ଆମେମାନେ ଟିଭି ଆଉ ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ଦେଖୁଛୁ, ଯେଉଁମାନେ ବଲିଉଡ଼ ହେଉ କି ହଲିଉଡ଼ ହେଉ, ଯେଉଁଠି ଆମେ ଦେଖୁଛେ, ଟିଭିରେ ଦେଖୁଛେ, ବୃଦ୍ଧମାନେ ଏଥରକ ନୂଆ ନୂଆ ବିବାହ କଲେଣି ଯୁବତୀମାନଙ୍କୁ। ଆଉ ଆମ୍ଭେମାନେ ମଧ୍ୟ ଦେଖୁଛେ ସେ ଭିଡ଼ିଓକୁ, ମାଳିକାର ସତ୍ୟତାକୁ ଅନୁଭବ କରୁଛେ। ଯେଉଁଠି ପୁଅ ବସିଛି, ସେଠି ବାପା ବିବାହ କରୁଛି କିଭଳି ଭାବେ। ଖାଲି ସେତିକି ନୁହଁ, ବୃଦ୍ଧ ଯୁବତୀ ଯେ ରତି ସୁଖ ମିଳେ, ଅର୍ଥାତ୍ ବୃଦ୍ଧାମାନେ ମଧ୍ୟ ରତି ସୁଖ ଥିବେ। ଏମିତି ସମୟ ଆସିବ, ଯେଉଁ ସମୟ ଭିତରେ କହିଲେ ନାରୀମାନେ କ'ଣ କରିବେ? ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷରେ ରତ ହେବେ। କଥା ମୁଁ କହୁନି, ମହାପୁରୁଷ ଲେଖିଛନ୍ତି। କହିଲେ, ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଦୁଇ ଦୁଇଟା ପୁଅ ଥିବ, ହେଲେ ସ୍ୱାମୀକୁ ଛାଡ଼ି ଘରୁ ବାହାରିକି ପଳେଇବେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟିଏ ସ୍ୱାମୀ ତାର ଗୋଟିଏ ଛୋଟିଆ ପୁଅଟାକୁ ଧରି ହାତରେ, ଡାହାଣ ହାତରେ ଗୋଟିଏ ମହିଳାର ଫଟୋ ଧରି ସମସ୍ତଙ୍କୁ ପଚାରୁଛି, ଆଜ୍ଞା, ଦେଖିଛନ୍ତି ଏ ମହିଳାକୁ? ଦେଖିଛନ୍ତି ଏ ମହିଳାକୁ? ସମସ୍ତେ ମୁଣ୍ଡ ହଲେଇ ନାଁ କରୁଛନ୍ତି। ଜଣେ ପଚାରିଲା, କହିଲେ, ଆଜ୍ଞା, ଇଏ ଫଟୋଟି କାହାର? ଲୋକଟି ଭେଁ ଭେଁ କରି କାନ୍ଦିଲା। କହିଲେ, ଆଜ୍ଞା, ଇଏ ମୋ ସ୍ତ୍ରୀ। ଏଇ ଛକରୁ କୁଆଡ଼େ କାଲିଠୁ କାହା ସାଙ୍ଗରେ ବା ପରପୁରୁଷ ସାଙ୍ଗରେ ପଳେଇ ଯାଇଛି। ମୁଁ ଜାଣିଛି ସିଏ ମୋତେ ମିଳିବନି, ଆଉ ସିଏ ମୋ ସ୍ତ୍ରୀ ହେଇକି ନାହିଁ। ହେଲେ ଏଇ ଯେଉଁ କାଖରେ ଯେଉଁ ଛୁଆଟିକୁ ଧରିଛି, ସେ କାଲିଠୁ ଖାଇନି କି ଶୋଇ ନାହିଁ, ଆଉ ଜ୍ୱର ତା ଦେହରେ ପ୍ରବଳ, ଆଉ କାନ୍ଦିକି ଗଡ଼ୁଛି। ମୁଁ ସେତେବେଳେ ଖାଇବି। ମୋ ମାଆକୁ ତୁମେ କାହିଁକି ଯାଉନ ଖୋଜିବାକୁ? ସେ କ'ଣ ଜାଣିଛି ତା ମା ପରପୁରୁଷ ସାଙ୍ଗରେ ପଳେଇ ଯାଇଛି? ଏ କଥା ପୁଅ କେଉଁଠୁ ବୁଝିବ? ମୋର ଆଉ ଆବଶ୍ୟକ ନାହିଁ ସ୍ତ୍ରୀ, ହେଲେ ସେ ଯେଉଁଠି ବି ଥାଉ, ଏ ପୁଅକୁ ନେଇଯାଉ। କାହିଁକି ନା ପୁଅ ତା ବିନା କାଲିଠୁ କାନ୍ଦୁଛି, ମା ମା ବୋଲି ଚିଲଉଛି। ମାଳିକା ସତ୍ୟ ହେଲା। ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଛୁଆ ଦେହରେ ଜ୍ୱର, ଗୋଟିଏ ବୋଲି ଛୁଆ, ମା ଛାଡ଼ିକି ଚାଲି ଯାଇଛି। ଭକ୍ତବନ୍ଧୁ, କାମ ଶକ୍ତି ପ୍ରବଳ ହେବ, ମହାପୁରୁଷ ଲେଖିଥିଲେ। ମାଳିକାର ଗୋଟିଏ ପରେ ଗୋଟିଏ ସତ୍ୟ, ଯାହା ଆମେ ଏବେ ଟିଭି ଇଣ୍ଟରନେଟ୍ ମାଧ୍ୟମରେ ଦେଖୁଛୁ। ବୃଦ୍ଧ ବୟସରେ କଳାକାରମାନେ କେବଳ ବିବାହ କରୁନାହାନ୍ତି, ଗାଁ ଗହଳିରେ ମଧ୍ୟ ଅନେକ ବୃଦ୍ଧ ଆଉ ବୃଦ୍ଧାମାନଙ୍କର ବିବାହ ହେଉଛି, ଆଉ ମଧ୍ୟ ସେମାନେ କୁକର୍ମରେ ମାତୁଛନ୍ତି, ଯାହା ଏବେ ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ ମାଳିକାର ସତ୍ୟତାକୁ। ପୁନଶ୍ଚ ମାଳିକାରେ କ'ଣ ଲେଖା ହେଇଛି, ଆମେ ସେ କଥାକୁ ଆଲୋଚନା କରିବା। ପ୍ରତ୍ୟହ ମାଳିକାକୁ ଶ୍ରବଣ କରିବା ପାଇଁ ଆପଣମାନେ ଚାହୁଁଛନ୍ତି ଯଦି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଜଣାନ୍ତୁ ପଞ୍ଚସଖା ସାହିତ୍ୟ କେତେ ଆଗତ ଦ୍ରଷ୍ଟା, ଭବିଷ୍ୟତର କଥା ଲେଖା ହେଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।